ଓଡ଼ିଶା ବିଜେପିର ସଂସ୍କୃତି କ'ଣ? ପ୍ରଥମ ଉଦାହରଣ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କର। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ହେଉଛନ୍ତି ବିରୋଧୀ ଦଳର ନେତା, କିନ୍ତୁ ଆପଣ ଯଦି ତାଙ୍କର କିଛି ପୃଷ୍ଠ ଓଲଟାଇବେ ସ୍ପଷ୍ଟ ଭାବରେ ଦେଖିବାକୁ ପାଇବେ ଇଏ ହେଉଛନ୍ତି ସେହି ରାଜନୈତିକ ଦଳର ନେତା ବା ଇଏ ହେଉଛନ୍ତି ସେହି ରାଜନେତା ଯିଏ ଜଣେ ଅନ୍ଡ୍ୟୁଟି ଡ୍ୟୁଟିରେ ଥିବା ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା ପାଇଁ ହାତ ଉଠାଇଥିଲେ। ଇଏ ହେଉଛନ୍ତି ଜୟନାରାୟଣ ମିଶ୍ର। ଏହା ହେଉଛି ଓଡ଼ିଶା ବିଜେପିର ସଂସ୍କୃତି। ଜୟନାରାୟଣ ମିଶ୍ରଙ୍କର କାର୍ଯ୍ୟକଳାପ କେବଳ ଏତିକିରେ ସରୁନାହିଁ, ଜଣେ ତହସିଲଦାରଙ୍କୁ ଆକ୍ରମଣ କରିବା, ଗୋଟେ ହତ୍ୟା ଅଭିଯୋଗରେ ଜେଲ୍ ଯିବା, ବର୍ତ୍ତମାନ ସମୟରେ ବେଲ୍ରେ ସେ ଆସିକରି ବାହାରେ ଅଛନ୍ତି। ଲାଗୁଛି ସତେ ଯେମିତି ଓଡ଼ିଶା ବିଜେପିର ନେତାମାନଙ୍କୁ କୌଣସି ଗୋଟିଏ ପଦପଦବୀ ଦେଲା ବେଳକୁ ସେମାନଙ୍କର କ୍ରାଇଟେରିଆର ଏକ ନମ୍ବର ସ୍ଥାନରେ ରହୁଛି ଯେ କିଏ ଅପରାଧିକ କାର୍ଯ୍ୟକଳାପରେ ସବୁଠାରୁ ଅଧିକା ଲିପ୍ତ ରହୁଛି। ସେହି କାଟେଗୋରିରେ ଜୟନାରାୟଣ ମିଶ୍ର ସବୁଠାରୁ ଆଗରେ ଯେତେବେଳେ ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ ବିରୋଧୀ ଦଳର ନେତା ହିସାବରେ ଦାୟିତ୍ୱ ଦେଉଛି। ଏହା ହେଉଛି ଓଡ଼ିଶା ବିଜେପିର ସଂସ୍କୃତି, ଏହା ଓଡ଼ିଶାର ସଂସ୍କୃତି ନୁହେଁ। କଥା ଏତିକିରେ ସୀମିତ ରହୁନାହିଁ, ଆଉ ଜଣେ ବ୍ୟକ୍ତିଙ୍କର ଉଦାହରଣ ଆପଣ ଯଦି ସାମ୍ନାକୁ ଆଣିବେ ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ। ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବଙ୍କ ବାବଦରେ କହିବାର କୌଣସି ଅବକାଶ ନାହିଁ, କୌଣସି ଆବଶ୍ୟକତା ବି ନାହିଁ, କିନ୍ତୁ ଓଡ଼ିଶା ବିଜେପିର ସଂସ୍କୃତି ଯେହେତୁ ଓଡ଼ିଶାବାସୀଙ୍କୁ ଜଣାଇବାର ଅଛି, ତେଣୁ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ବାବଦରେ ପୁଣି ସମସ୍ତଙ୍କୁ ଅବଗତ କରାଇବା ଦରକାର। ପ୍ରଶାନ୍ତ ଜଗଦେବ ହେଉଛନ୍ତି ସେହି ରାଜନେତା ଯିଏ ମଦ ପିଇ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ କରିଥିଲେ। ପ୍ରଶାନ୍ତ ଜଗଦେବ ହେଉଛନ୍ତି ସେହି ରାଜନେତା ଯିଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ପିଟିଥିଲେ। ଆଉ ଆଜିର ଦିନରେ କ'ଣ ଘଟୁଛି, ସେହି ପ୍ରଶାନ୍ତ ଜଗଦେବକୁ ଭାରତୀୟ ଜନତା ପାର୍ଟି ନିଜ ଦଳରେ ସ୍ୱାଗତ କରି ବିପୁଳ ମାତ୍ରାରେ ବହୁତ ଆଡ଼ମ୍ବର ସ୍ୱରୂପ ଭାବରେ ତାଙ୍କୁ ଦଳକୁ ସ୍ୱାଗତ କରି ଖୋର୍ଦ୍ଧାରୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଛି। ଏହା ହେଉଛି ଓଡ଼ିଶା ବିଜେପିର ସଂସ୍କୃତି, ଏହା ଓଡ଼ିଶାର ସଂସ୍କୃତି ନୁହେଁ। ଏଥିରେ ବୁଝିବାର ଆଉ ଗୋଟିଏ ଜିନିଷ ଆବଶ୍ୟକତା ଅଛି, ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ରାଜନୈତିକ ଦଳର କର୍ମୀମାନେ ତାଙ୍କ ସହିତ ଲଢ଼ୁଥିଲେ, ଯେଉଁମାନେ ତାଙ୍କଠାରୁ ଅପମାନିତ ହୋଇଥିଲେ, ମାଡ଼ ଖାଇଥିଲେ, ଯେଉଁମାନଙ୍କ ଉପରେ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ଗାଡ଼ି ଚଢ଼ାଇ ଦେଇଥିଲେ, ଆଜି ସେମାନଙ୍କୁ କ'ଣ ଲାଗୁଥିବ, ସେମାନେ କ'ଣ ଅନୁଭବ କରୁଥିବେ, ସମସ୍ତେ ଆଶ୍ଚର୍ଯ୍ୟ ବି ହେଉଥିବେ ଯେ ଭାରତୀୟ ଜନତା ପାର୍ଟିର କେଉଁ ନେତୃତ୍ୱଙ୍କୁ ସେମାନେ ଭରସା କରିବେ। ଏଇଟା ହେଉଛି ଅପରାଧିକ ଚିନ୍ତାଧାରା ଆଉ ମାନସିକତା ରଖୁଥିବା ଓଡ଼ିଶା ବିଜେପିର ସଂସ୍କୃତି, ଏହା ଓଡ଼ିଶାର ସଂସ୍କୃତି ନୁହେଁ। ତୃତୀୟ ଉଦାହରଣ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ। ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ସେହି ରାଜନେତା ଯିଏ ନିଜ ନିର୍ବାଚନ ମଣ୍ଡଳୀର ଗରିବ ଯୁବକଙ୍କୁ ଠକିଛନ୍ତି, ଗୋଟିଏ ସଂସ୍ଥାରେ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କଠାରୁ ନେଇଗଲେ। ଆପଣ ଥରେ ଭାବନ୍ତୁ, ସେହି ନେତାର ଚିନ୍ତାଧାରା କଥା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଯାହାଠାରୁ ଭୋଟ ପାଇ ସେ ନିର୍ବାଚିତ ହୋଇଥିଲେ ବୁଲି ପଡ଼ି ତାଙ୍କୁ ଠକି ଦେଇଛନ୍ତି। ଇଏ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ, ଜେଲ୍ ଯାଇଥିଲେ, ବାହାରକୁ ଆସିଛନ୍ତି, ମକଦ୍ଦମା ଚାଲିଛି, ଆଇନ ବ୍ୟବସ୍ଥାରେ ଶୁଣାଣି ସରିବ ଏବଂ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ତାହା ମାନ୍ୟବର କୋର୍ଟଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଏହାକୁ ଦେଖନ୍ତୁ ଯେ ସେହି ବ୍ୟକ୍ତି ଜଣଙ୍କୁ ପାଖରେ ବସାଇ ତାଙ୍କୁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଟିକେଟ୍ ଦିଆଯାଇଛି। ଗରିବ ଯୁବକଙ୍କୁ ଠକି, ନିଜ ନିର୍ବାଚନ ମଣ୍ଡଳୀରୁ ଠକି, ଯିଏ ଚାକିରି ନାଁରେ ଦୁର୍ନୀତି କରିପାରେ, ଯିଏ କରୋନାରେ ଲୋକ ଅସ୍ତବ୍ୟସ୍ତ ଥିବାବେଳେ ମୌଜ ମଜଲିସରେ ସମୟ କାଟିପାରେ, ଯିଏ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ବାହାରୁ ନ ଆଣିବା ପାଇଁ ଚାପ ସୃଷ୍ଟି କରିପାରେ, ସେହି ଲୋକ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଆଉ ତାଙ୍କୁ ଆଦରି ନେଇ ଦଳ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ଆଉ ଇଏ ହେଉଛି ଓଡ଼ିଶା ବିଜେପିର ସଂସ୍କୃତି, ଇଏ ଆଦୌ ଓଡ଼ିଶାର ସଂସ୍କୃତି ନୁହଁ। ତ ଆମେ ଜାଣିବାକୁ ଚାହୁଁଛୁ ଯେ ଓଡ଼ିଶା ବିଜେପିର ପ୍ରତ୍ୟେକ କର୍ମୀଙ୍କୁ ଆଜିର ଦିନରେ ସେମାନେ ଭାଣ୍ଡିଆ କରିଦେଉଛନ୍ତି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭାଣ୍ଡିଆର ଶବ୍ଦ ଯଥେଷ୍ଟ ଭଲ ଭାବରେ ବୁଝିପାରୁଥିବେ। ଇଏ ହେଉଛି ଓଡ଼ିଶା ବିଜେପିର ସଂସ୍କୃତି, ଏହା ଆଦୌ ଓଡ଼ିଶାର ସଂସ୍କୃତି ନୁହଁ। ଆମକୁ ଲାଗୁଛି ଓଡ଼ିଶା ବିଜେପିର ନେତାମାନେ ଏଭଳି କୌଣସି ନେତାକୁ ବାହାରେ ରଖିବାକୁ ଚାହୁଁନାହାନ୍ତି ଯିଏ ଅପରାଧିକ କାର୍ଯ୍ୟକଳାପ ସହିତ ଲିପ୍ତ ଅଛି, ଯିଏ ଅପରାଧିକ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ଅଛି। ପ୍ରତ୍ୟେକ ସମୟରେ ସେମାନେ ଏହା ଚାହୁଁଛନ୍ତି ଯେ ଯେତେ ବି ବ୍ୟକ୍ତି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ତାଙ୍କୁ ଦଳକୁ ଆଣ, ଦଳରେ ବିପୁଳ ମାତ୍ରାରେ ସ୍ୱାଗତ କର, ତାଙ୍କୁ ଟିକେଟ୍ ଦିଅ ଆଉ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଅ।